ଫ୍ରେଣ୍ଡସ୍, ଏବେ ଓଲିଉଡ଼ ଅଭିନେତ୍ରୀ ଶିବାନୀ ଚର୍ଚ୍ଚାରେ ଅଛନ୍ତି। ତେବେ ସେ ଚର୍ଚ୍ଚାରେ ଥିବାର କାରଣଟି କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଓଲିଉଡ଼ ନାୟିକା ଶିବାନୀ ଏବେ ଏବେ ଚର୍ଚ୍ଚାରେ ରହିଛନ୍ତି, କାରଣ ଶିବାନୀଙ୍କର ଦୁଇଟି ସିନେମା ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବାର ଖବର ମିଳିଛି। ଏ ଦୁଇଟି ସିନେମା ହେଲା ବାବୁ ଭାଇଜାନ ଏବଂ ଦିଲ୍ ମୋର ମାନେନା। ବାବୁ ଭାଇଜାନର ନିର୍ଦ୍ଦେଶକ ହେଲେ ତାପସ ସରଘରିଆ। ମଳୟ ମିଶ୍ର ଏହାର ସଙ୍ଗୀତ ନିର୍ଦ୍ଦେଶକ। ଏଥିରେ ଅରିନ୍ଦମ ସହ ପ୍ରଥମ ଥର ପାଇଁ ନଜର ଆସିବେ ଶିବାନୀ। ଦିଲ୍ ମୋର ମାନେନା ଏକ ରୋମାଣ୍ଟିକ୍ ଫିଲ୍ମ। ଏଥିରେ ଶିବାନୀଙ୍କ ନାୟକ ହେଲେ ସ୍ୱରାଜ। ହିମାଂଶୁ ପରିଡ଼ା ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରେମାନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବାବୁ ଭାଇଜାନ ଏବଂ ଦିଲ୍ ମୋର ମାନେନା ଚଳିତ ବର୍ଷ ରିଲିଜ୍ ହେବାର ଥିଲା, କିନ୍ତୁ ଏହାକୁ ଆର ବର୍ଷକୁ ଘୁଞ୍ଚାଇ ଦିଆଯାଇଛି। ଦୁଇଟି ଯାକ ସିନେମାରେ ଶିବାନୀ ନାୟିକା ଥିବା ଏବଂ ପାଖାପାଖି ଏକା ସମୟରେ ରିଲିଜ୍ ହେବାକୁ ଯାଉଥିବା ହେତୁ ନିଜେ ହିଁ ନିଜର ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ଉଭୟ ସିନେମା ଭିନ୍ନ ସ୍ୱାଦର। ପ୍ରଥମଟି ଏକ ବାୟୋପିକ୍ ହୋଇଥିବା ବେଳେ ଅନ୍ୟଟି ଏକ ରୋମାଣ୍ଟିକ୍ ସିନେମା। ସୂଚନାଯୋଗ୍ୟ, ଶିବାନୀଙ୍କୁ ଇତିମଧ୍ୟରେ ଦୁଇଟି ସିନେମାରେ ଦେଖିବାକୁ ମିଳିଛି। ଏହି ଦୁଇଟି ସିନେମା ହେଲା ସିଷ୍ଟର ଶ୍ରୀଦେବୀ ଏବଂ ପ୍ରେମ କୁମାର। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।